ଯେତେବେଳେ ଆଧୁନିକ ଯୁଗରେ ଅନେକ ଲୋକକଳା ବୁଡ଼ିଯିବାକୁ ବସିଲାଣି, ଠିକ୍ ସେତିକିବେଳେ ଅନେକ ଯୁବପିଢ଼ିମାନଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଅନୁଷ୍ଠାନରେ ପାଲା, ଦାସକାଠିଆ, ଧୁଡ଼ୁକି ନାଚ, କଣ୍ଢେଇ ନାଚ ସହ ଗୋପାଳପୁଅର କାଠି ଖେଳରେ ସେହି ବଉଳା ଗାଈର ଗୀତ ହେଉ କି ଶ୍ରୀକୃଷ୍ଣଙ୍କର ନଟୁଚୋରୀ ଗୀତକୁ ବେଶ ମନେ ପକାଇ ପୂଜା ମେଳାରେ ଅଷ୍ଟପ୍ରହରୀ ଏବଂ ଯଜ୍ଞରେ ମଧ୍ୟ ଗୋପାଳପୁଅର କାଠି ଖେଳକୁ ବେଶ ଉତ୍ସାହର ସହ ଦର୍ଶକ ଦେଖୁଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏକ ଯଜ୍ଞ ଅନୁଷ୍ଠାନରେ ଅଟାବୁହା ଗ୍ରାମର ମା କ୍ଷେତ୍ରବୁଢ଼ୀ କାଠି ଖେଳ ଟିମ୍ର ସୁନ୍ଦର ଖେଳ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।